ମା ମା ଶବ୍ଦଟି କେତେ ଅମୂଲ୍ୟ। ଯେତେବେଳେ ପିଲା କିଛି ବିପଦରେ ପଡ଼େ ମାଆକୁ ଡାକିଥାଏ। ତ ସେହି ରକମ ଏ ହେଉଛନ୍ତି ମା ନଣ୍ଡା ବାସୁଳି। ଏ ଅଞ୍ଚଳର ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହୋଇଥାନ୍ତି। ଏ ଅଞ୍ଚଳରେ ଯାହାର ଯେତେ ଦୁଃଖ ପଡ଼େ ବା ସମସ୍ୟା ପଡ଼େ ମାଆଙ୍କ ପାଖକୁ ଆସିଥାନ୍ତି ଆଉ ମା ତା'ର ସମାଧାନ କରିଥାନ୍ତି। ଆଜି ହେଉଛି ମାଆଙ୍କର ପର୍ବ। ପଣା ସଂକ୍ରାନ୍ତି ଉପଲକ୍ଷେ 2 ଦିନ ଧରି ଏ ପର୍ବ ଚାଲିଥାଏ। ମାଆଙ୍କର ବହୁତ ନାଁ ଅଛି। ଏ ଅଞ୍ଚଳ ସହିତ ବାହାରେ ମଧ୍ୟ ଲୋକମାନେ ଏଠି ଆସନ୍ତି, ସେମାନଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ତ ଦେଖନ୍ତୁ ଆଜି ଏ ମାଆଙ୍କର ପର୍ବ ଚାଲିଛି। ତ ଏ ବାବଦରେ ଆସନ୍ତୁ, ଏ ବାବଦରେ ମାଆଙ୍କ ବାବଦରେ ଅଧିକ କିଛି ଜାଣିବା। ତ ମାଆଙ୍କ ବାବଦରେ ବହୁତ କିଛି ଇତିହାସ ଅଛି, ଆମେ ଏବେ ଜାଣିନାହୁଁ। ତ ଏ ବାବଦରେ ଗ୍ରାମବାସୀ ଯେଉଁ ଅଛନ୍ତି ସେ ବାବଦରେ ମାଆଙ୍କ ବାବଦରେ ସେ କହିବେ। ଆସନ୍ତୁ ତାଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେବା। ସେ ବାବଦରେ ମାଆଙ୍କ ବାବଦରେ କ'ଣ ଜାଣିଛନ୍ତି ଆମକୁ ପ୍ରତିକ୍ରିୟା ଦେବେ। ଆମର ଏଠି ଯେଉଁ ପର୍ବ ହେଉଛି ନଣ୍ଡା ବାସୁଳି ମାଆଙ୍କର ପୂଜା ପ୍ରାୟ 300-400 ବର୍ଷ ଆଗରୁ ପ୍ରାୟ ହେଇଥିବ, ଆମେ ବି ଜାଣିନାହୁଁ। ତଥାପି 400-500 ବର୍ଷ ପୂର୍ବରୁ ଏ ଯାତ୍ରା ଚାଲି ଆସିଛି। ଆଜି ମାଆଙ୍କର ପର୍ବ ଚାଲିଛି, ବହୁତ ଲୋକ ସମାଗମ ହେଇଛନ୍ତି। ଏଠି ଖିଆପିଆ ଆନନ୍ଦ ବଜାର ଚାଲିଛି। ପ୍ରତିମାନେ ଅଛନ୍ତି, ସେମାନେ ଆମର ଢୋଲିଆ ଆଉ ଅନ୍ୟାନ୍ୟ ସବୁ ବାଦ୍ୟଯନ୍ତ୍ର ଅଛି। ପିଲାମାନେ ଗାଁର ସମସ୍ତେ ଏଠି ରୁଣ୍ଡ ହେଇକି ଆମର ଇଏ ଯାତ୍ରା ମିନିମମ୍ 500 ବର୍ଷ ଆଗରୁ ହେଇଛି। ଆମେ ବି ସମ୍ପୂର୍ଣ୍ଣ କହିପାରିବୁ ନାହିଁ, ତଥାପି 500 ବର୍ଷ ପୂର୍ବରୁ ଇଏ ଯାତ୍ରା ଚାଲି ଆସୁଛି। ମୁରଲୀଧର ଦାସ, ସୁଣ୍ଡିରା ଗ୍ରାମ, ସୁଣ୍ଡିରା ଗଣ୍ଡିଗଡ଼ ଗ୍ରାମ ପଞ୍ଚାୟତ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା। ଏଠି ମା ନଣ୍ଡା ବାସୁଳୀଙ୍କର ପୂଜା ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ବହୁତ ଦିନ ଧରି ପୂଜା ଚାଲି ଆସିଛି। ଆମେ ବି ଜାଣିନୁ, ଆମ ବାପ ସାପ ତାଙ୍କ ଅମଳରୁ ତାଙ୍କ ବାପ ସାପ ଅମଳରୁ ଚାଲି ଆସିଛି ପୂଜା। ମାଆଙ୍କର ମାହାତ୍ମ୍ୟ ବହୁତ ଅଛି, ବହୁତ ବ୍ରତୀମାନେ ଆସନ୍ତି। ମା ବି ମନସ୍କାମନା ପୂର୍ଣ୍ଣ କରନ୍ତି ସମସ୍ତଙ୍କର। ଏଠି ଗୋଟେ ଆନନ୍ଦ ବଜାର ଚାଲେ ମାସନ୍ତ ଦିନ। ଆସନ୍ତାକାଲି ସଂକ୍ରାନ୍ତି, ସଂକ୍ରାନ୍ତିର ବି ଭଲ ଧୁମଧାମରେ ଯାତ୍ରା ହୁଏ ଆମର। ଆଉ ଏଠି ମାଆଙ୍କର ବହୁତ ଆଜ୍ଞା ଅଛି ମା ନଣ୍ଡା ବାସୁଳୀଙ୍କର। ଆପଣମାନେ ଦେଖୁଥିବେ କେତେ ଜନସଂଖ୍ୟା ଏଠି ଅଛନ୍ତି। ପରଶୁରାମ ନାୟକ, ଗ୍ରାମ ସୁଣ୍ଡିରା, ଗ୍ରାମ ପଞ୍ଚାୟତ ସୁଣ୍ଡିରା ଗଣ୍ଡିଗଡ଼ ଗ୍ରାମ ପଞ୍ଚାୟତ, ଖଇରା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଜ୍ଞା, ମୋର କହିବା କଥା ହଉଛି ଇଏ ହଉଛି ମା ନଣ୍ଡା ବାସୁଳୀଙ୍କ ପୂଜା। এটা କେବେଠୁ ଆରମ୍ଭ ହେଲାଣି ଆମ ମାନେ ତ କହିପାରିବୁନି। ଆମ ବାପକୁ ସାପ ତାଙ୍କ ବାପକୁ ସାପ ବଳରୁ ଏ ପୂଜା ଚାଲିଛି। ଏ ମା ନଣ୍ଡା ବାସୁଳୀଙ୍କ ପୂଜା ଆଜି ହଉଛି ମାସନ୍ତ, ଆମ ଓଡ଼ିଆ ଜାତିର ଗର୍ବ। ଆସନ୍ତା କାଲି ନୂଆ ବର୍ଷ ପାଳନ କରିବ ଆମ ହିନ୍ଦୁ ରାଷ୍ଟ୍ର ସମାଜ ଭିତରେ। ଏ ପର୍ବକୁ କେହି ପାଳନ କରୁନାହାନ୍ତି। ଆମେ ସମସ୍ତେ ନୂଆ ଇଂରାଜୀ ବର୍ଷକୁ ପାଳନ କରି ଚାଲିଛେ। ଆଜ୍ଞା, ଆସନ୍ତା କାଲି ହଉଛି ବୈଶାଖ ମାସ ପଣା ସଂକ୍ରାନ୍ତି। এই পଣା ସଂକ୍ରାନ୍ତି ଉପଲକ୍ଷେ ମାଙ୍କର ନଣ୍ଡା ବାସୁଳୀ ମାଙ୍କର ପୂଜା କାର୍ଯ୍ୟକ୍ରମ ଅଛି। ଆଜି ହଉଛି ମାସନ୍ତ, ମାଙ୍କର ଚଣ୍ଡୀପାଠ ହବ, ମାଙ୍କର ପୂଜା କାର୍ଯ୍ୟକ୍ରମ ଚାଲୁ ରହିବ। ମା ମାନେ ବିରାଜମାନ କରିବେ। ଏଠି ଆମର ଭକ୍ତ ଭାଇ ମାନେ ଗୁଆ ବସେଇଛନ୍ତି, ସେମାନଙ୍କର ମୁଦା ବାଛିବା ହବ। ମାଙ୍କ ଉପରେ ବିଶ୍ୱାସ ଅଛି ଭକ୍ତ ମାନଙ୍କର, ସେଇଠି ମାନେ ବହୁତ ସମାଗମରେ ପୂଜାଟି ପାଳନ କରାଯାଉଛି। ଆମେ ସୁଣ୍ଡିରା ଗ୍ରାମବାସୀ ବୃନ୍ଦ ସମସ୍ତେ ଉପସ୍ଥିତ ଥିବା ସଙ୍ଗେ ସଙ୍ଗେ ବାହାର ଗ୍ରାମରୁ ବହୁତ ଲୋକ ଉପସ୍ଥିତ ଅଛନ୍ତି। ମାଙ୍କ ଉପରେ ଭରସା ଅଛି ବୋଲିକି ଇଏ ହଉଛି ମା ନଣ୍ଡା ବାସୁଳୀଙ୍କର ପୂଜା। ତେଣୁ କରିକିରି ଏଇ ପୂଜାକୁ ପାଳନ କରିବା ପାଇଁ ଆଜି ମାସନ୍ତ ଉପଲକ୍ଷେ ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିଛି। ବହୁ ସଂଖ୍ୟାରେ ଖାଇବା ପିଇବା ଚାଲିଛି। ଆମ ମାଙ୍କର ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ସମସ୍ତେ ମହାସମାରୋହରେ ପାଳିତ କରୁଛନ୍ତି।